ଭାରତୀୟ ଜନତା ପାର୍ଟି ତାର ନିରନ୍ତର ପ୍ରକ୍ରିୟାରେ ଜିଲ୍ଲା କମିଟିର ବୈଠକ ହୁଏ, ମଣ୍ଡଳ କମିଟିର ବୈଠକ ହୁଏ, ଆପଣଙ୍କର ରାଜ୍ୟ କମିଟିର ବୈଠକ ହୁଏ, କୋର୍ କମିଟିର ବୈଠକ ହୁଏ, କୋର୍ କମିଟିରେ ଚର୍ଚ୍ଚା ହୁଏ, ଅଫିସ୍ ବିୟରର ରାଜ୍ୟ ଅଫିସ୍ ବିୟରରେ ଚର୍ଚ୍ଚା ହୁଏ। ଇଏ ବିଭିନ୍ନ ପ୍ରକ୍ରିୟା ଭିତରେ ଏଇଟା ବି ଗୋଟେ କାର୍ଯ୍ୟକ୍ରମ, ଆର୍ ସେ କାର୍ଯ୍ୟକ୍ରମ ଆଗାମୀକାଲି ରଖାହେଇଛି। ବିଗତ ଦିନରେ ଥିଲା, ବିଶେଷ କାରଣବଶତଃ ତାହା ଘୁଞ୍ଚିକରି ଆସନ୍ତାକାଲି ହେବାକେ ଯାଉଛେ। ଆର୍ ନିଶ୍ଚିତ ରୂପରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏବଂ କେନ୍ଦ୍ରୀୟ ନିର୍ବାଚନ ବି ଥିବାର କାରଣରୁ, ଲୋକସଭା ନିର୍ବାଚନ ଥିବାର କାରଣରୁ, ଦୁଇଟା ନିର୍ବାଚନରେ କେମିତି ଯଶସ୍ୱୀ ହେବ ତାର ରୋଡ଼ମ୍ୟାପ୍ ଉପରେ ଚର୍ଚ୍ଚା ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷର କାର୍ଯ୍ୟକାଳର ଉପଲବ୍ଧି ଆମେ ଲୋକଙ୍କର ପାଖକୁ କେମିତି ପହଞ୍ଚାବୁ, ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କେମିତି ସଫଳ ହେବ, ପଞ୍ଚାୟତରେ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ କେମିତି ସଫଳତାର ସହ ଆଗେଇ ଚାଲିଛି ତାର ଉପରେ ଆପଣଙ୍କର ସମୀକ୍ଷା ହେବ। ଏବଂ ଆଗାମୀ 17 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିବସ ଏବଂ ବିଶ୍ୱକର୍ମା ଜୟନ୍ତୀ, ସେ ଅବସରରେ ବିଶ୍ୱକର୍ମା ସ୍କିମ୍ ମଧ୍ୟ ଛୋଟ ଛୋଟ କାରିଗରମାନଙ୍କର ପାଇଁ ଆରମ୍ଭ ହେବା ପାଇଁ ଯାଉଛି, ସେବା ପଖୁଆଡ଼ା ଆରମ୍ଭ ହେବ, କାର୍ଯ୍ୟକର୍ତ୍ତା ସେବା ସୁଶାସନ ଗରିବ କଲ୍ୟାଣ ଦେଶର ମାନ ସମ୍ମାନ ଏବଂ ତତ୍ସଙ୍ଗେ ସଙ୍ଗେ ଦେଶର ସୁରକ୍ଷା କେମିତି ଦୃଢ଼ୀଭୂତ ହେଇଛି ଏବଂ ବିଶ୍ୱ ମଞ୍ଚରେ ଭାରତ କେମିତି ସମ୍ମାନିତ ହେଉଛି, ଭାରତର ନେତୃତ୍ୱ କେନ୍ତା ସାରା ବିଶ୍ୱରେ ଆପଣଙ୍କର ଲୋକପ୍ରିୟତା ହାସଲ କରିସାରିଛନ୍ତି ଏବଂ ସର୍ବଶ୍ରେଷ୍ଠ ଲୋକପ୍ରିୟ ନେତା ରୂପରେ ଆଜି ପ୍ରତିଷ୍ଠିତ ହୋଇଛନ୍ତି, ଚନ୍ଦ୍ରଯାନ 3 କିପରି ଯାଇକରି ଆପଣଙ୍କର ଚନ୍ଦ୍ରପୃଷ୍ଠର ଦକ୍ଷିଣ ଧ୍ରୁବରେ ଓହ୍ଲାଇଛି ତାର କାର୍ଯ୍ୟକଳାପ ସଫଳତାର ସହ କରିଚାଲିଛି, ବିଭିନ୍ନ ସନ୍ଦେଶ ଈଶ୍ୱରକୁ ପଠାଉଛି ଏବଂ ଆଜି ସୌଭାଗ୍ୟର କଥା କିଛି ସମୟ ପୂର୍ବରୁ ଆମେ ସୂର୍ଯ୍ୟଯାନ ମଧ୍ୟ L1 ଛାଡ଼ିସାରିଛୁ। ଏ ସଫଳତାର ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ, ଆମର ଇସ୍ରୋର ବୈଜ୍ଞାନିକମାନଙ୍କୁ ଏବଂ କେନ୍ଦ୍ର ସରକାରଙ୍କର ବିଜ୍ଞାନ ମନ୍ତ୍ରୀଙ୍କୁ, ସମସ୍ତଙ୍କୁ ମୁଁ ଏଥିପାଇଁ କୃତଜ୍ଞତାର ସହ ଧନ୍ୟବାଦ ଅର୍ପଣ କରୁଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ତରଫରୁ।